ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। ଗୋଟେ ଶିଶୁ ଯେଉଁ ବଞ୍ଚିବା ପାଇଁ ଚିତ୍କାର କରୁଛି, ଗୋଟେ ଶିଶୁର ସୁରକ୍ଷା ପାଇଁ ଆଜି ଆମେ ତାକୁ ଆମେ ସମୟ ଦେଉନାହିଁ, ଦେଉନାହୁଁ। ସେଥିପାଇଁ ବହୁତ ଦୁଃଖଦାୟକ। ଆଜି ପରି କାର୍ଯ୍ୟକ୍ରମରେ ପିଲାମାନେ ଅତି ସୁନ୍ଦର ଭାବରେ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। ତ ଏହା କହିବାର ଅର୍ଥ ହେଉଛି, ତ ଏବେ ବର୍ତ୍ତମାନ ଏ ପରି ଉପରେ, ଝିଅମାନଙ୍କ ଉପରେ ରିସେଣ୍ଟଲି ଆମର 2ଟା ସ୍କୁଲରେ କାର୍ଯ୍ୟକ୍ରମ ଚାଲିବ। ଯେହେତୁ ଶିଶୁ ଏବଂ ନାରୀ, ସେମାନଙ୍କୁ ପ୍ରଥମ କଥା ହେଲା, ଝିଅ ପିଲାମାନେ ସମସ୍ତଙ୍କୁ ପ୍ରାୟ ନାକ ଟେକନ୍ତି। କିନ୍ତୁ ଝିଅ ପିଲା ଯେ, ନାରୀ ଯେ ଦେଶର ଭବିଷ୍ୟତ, ତାଙ୍କ ବିନା ସୃଷ୍ଟି ଅସମ୍ଭବ, ଆମେ କେହି ବୁଝୁନାହୁଁ। କାରଣ ଆମେ ସବୁ ସ୍ୱାର୍ଥପର। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଗୋଟେ ଗଛକୁ ଆମେ ସୃଷ୍ଟି କରିବା, ଗଛ କାହିଁକି ଆମେ ସୃଷ୍ଟି କରିବା ନା, ଗଛରୁ ଆମେ ଅନେକ ଉପକାର ପାଉଅଛୁ, ଯେମିତି ପତ୍ର, ଫୁଲ, ଫଳ, ପୁଷ୍ପ। ତ ଗଛର ଆମେ କେମିତି ଯତ୍ନ ନେବା? ତାହେଲେ ଗଛକୁ ଲଗାଇଲା ପୂର୍ବରୁ ଆମେ ତାକୁ ପାଣି ପକାଇବା ମଞ୍ଜିରେ, ତାପରେ ସେ ଗଛ ହେବ, ପୁଣି ଫୁଲ ଫଳ ଦେବ। ପୁଣି ସେତିକି କଥା ନାହିଁ, କେତେ ଗୁଡ଼ିଏ ଔଷଧ ଗୁଣ ମଧ୍ୟ ଲୁଚି ରହିଛି। ତା ସହିତ ଆମେ ତା ଦ୍ୱାରା ବାୟୁ ପବନ ପାଉଛୁ। ତ ଅନେକ ଗୁଡ଼ିଏ ଉପାଦାନ, ଉପକାର ତାଠୁ ଆମେ ପାଉଛୁ। କିନ୍ତୁ ଗୋଟେ ଝିଅ, ଗୋଟେ ନାରୀ, ଆମେ ଭାବୁଛୁ ଗୋଟେ ପୁଅ ହିଁ ସମାଜର କଲ୍ୟାଣ କରିବ, ଝିଅ କିଛି ନୁହଁ। କିନ୍ତୁ ଝିଅ କୌଣସି ଗୁଣରେ କମ୍ ନାହିଁ। କାହିଁକି? ଝିଅ ଯଦି ନଥାଏ, ନଥିବ ସମାଜରେ, ତାହେଲେ ସୃଷ୍ଟି ଅସମ୍ଭବ। ଏଇଭଳି ପରିପ୍ରେକ୍ଷୀରେ କ୍ଷେପିରେ ତ ଗୋଟେ ଝିଅ ଯଦି ସମାଜ ପାଇଁ ଗୋଟେ ଏତେ ମୂଲ୍ୟବାନ, କିନ୍ତୁ ତାକୁ ଆମେ ଅଗ୍ରାଧିକାର ଦେଇପାରୁନାହୁଁ। ଝିଅଟାକୁ ପାଠ ପଢ଼ାରେ ବଞ୍ଚିତ କରୁଛୁ। ମାତୃଗର୍ଭରୁ ତାଙ୍କୁ ସୃଷ୍ଟି, ମାତୃଗର୍ଭରୁ ତାଙ୍କୁ ଆମେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ପୁଣି ଯେତେବେଳେ ସିଏ ସମାଜକୁ ଆସିବ, ତ ତାର ପାଠ ପଢ଼ାଠୁ ଆରମ୍ଭ କରିକି ସମସ୍ତ କ୍ଷେତ୍ରରେ ତାକୁ ଆମେ ବଞ୍ଚିତ କରୁଛେ। ତେଣୁ ମୋ କହିବାର ଅର୍ଥ, ଏ ଯେଉଁ ପରି ପରି ସିଏ ସ୍କୁଲକୁ ଆସିଛି, ସେଇ ସମୟରେ ସ୍କୁଲ ପିଲାମାନେ ହିଁ ତାକୁ ହତ୍ୟା କରିଦେଇଛନ୍ତି। ତା ମମି ଆସି ଖୋଜୁଛି ସାଙ୍ଗମାନଙ୍କୁ। ତାର ମମି, ପିଲାର ସାଙ୍ଗମାନେ ପଚାରୁଛି, ମୋ ପରି ଗଲା କୁଆଡ଼େ? ତ ସେଇଭଳି ପରେ ପରେ ଜଣାପଡ଼ିଲା, ପରିକୁ ପିଲାମାନେ ହତ୍ୟା କରିଦେଇଛନ୍ତି। ଏହାଠି ଆମେ ମେସେଜ ପାଇବା କି ପୁଅ କ'ଣ, ଝିଅ କ'ଣ, ଆମର ସବୁ ଭାଇ ଭଉଣୀ, ଆମ ସମାଜର, ଆମ ଗାଁର, ଆମ ଦେଶର, ଆମ ରାଜ୍ୟର ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି। ତେଣୁ ସମସ୍ତେ ବଞ୍ଚନ୍ତୁ, ସମସ୍ତଙ୍କୁ ଆମେ ସୁରକ୍ଷା ଦେବା, ସମସ୍ତଙ୍କୁ ବଞ୍ଚିବା ପାଇଁ ସହଯୋଗରେ ହାତ ବଢ଼େଇବା। ତେଣୁ ସ୍ତ୍ରୀ, ଝିଅ ପିଲାମାନେ କିଛି କମ୍ ନୁହନ୍ତି। ଆଜି ସେଇ ଝିଅ ପିଲାମାନେ କେତେ ସୁନ୍ଦର, ପୁଅ ପିଲା ତ କରିବେ, ତା ସହିତ ଝିଅ ପିଲାମାନେ କେତେ ସୁନ୍ଦର ସେମାନଙ୍କ ନୃତ୍ୟ ପରିବେଷଣ କରିଛନ୍ତି। ଧନ୍ୟବାଦ ସେଇ ପିଲାମାନଙ୍କୁ। ଆହୁରି ଆଗକୁ ଯାଅ, ଆଗକୁ ବଢ଼। ବେଶୀ କିଛି କହିବି ନାହିଁ। ସନ୍ଧ୍ୟା ସନ୍ଧ୍ୟା ତ ହେଇଗଲାଣି। ଯାହା ଅଛି ପ୍ରୋଗ୍ରାମ ଚାଲୁ ରହିବ। ଧନ୍ୟବାଦ ସାର୍।